ଆଠମଲ୍ଲିକ ରେ ପରିବର୍ତ୍ତନ ସମାବେଶ ଆୟୋଜନ କରାଯାଇଥିଲା। ଇଏ କେବଳ ପରିବର୍ତ୍ତନ ସମାବେଶ ନୁହେଁ, ଇଏ ଅସ୍ମିତାର ସମାବେଶ, ସ୍ୱାଭିମାନର ସମାବେଶ, ବିକାଶର ସମାବେଶ। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ ଓଡ଼ିଶା ନିର୍ବାଚନର ପ୍ରସଙ୍ଗକୁ ସ୍ପଷ୍ଟ କରିଛନ୍ତି। ସେ ଗୋଟିଏ କଥା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆଜି ଆମେ ସଭାରେ ତାକୁ ଦୋହରେଇଲୁ, ନିବେଦନ କଲୁ। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଭରପୁର, ଜଳ ସମ୍ପଦ ଭରପୁର, ଉର୍ବରା ଜମିର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, ଉପକୂଳ ଅଞ୍ଚଳ ପର୍ଯ୍ୟାପ୍ତ, ପରିଶ୍ରମୀ ଲୋକ ଘରେ ଘରେ ଅଛନ୍ତି। ତାପରେ ବି ଓଡ଼ିଶା ଆଜି କାହିଁକି ଏଇ ଅବସ୍ଥାରେ ଅଛି? ରୋଜଗାର ଉପଲବ୍ଧ କରିବାରେ ଓଡ଼ିଶା ତାଲିକାର ଶେଷ ନମ୍ବର ରାଜ୍ୟ, ମହିଳା ସୁରକ୍ଷାରେ ଓଡ଼ିଶା ତାଲିକାର ଶେଷ ଦୁଇ ତିନିଟି ରାଜ୍ୟ ଭିତରୁ ଗୋଟିଏ। କୁପୋଷଣ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ, ଶିକ୍ଷକର ଅଭାବ, ରୋଜଗାରର ଅଭାବ, ସର୍ବୋପରି ଦୁର୍ନୀତି, ଆଜି ଓଡ଼ିଶାରେ ଶାସନ ବ୍ୟବସ୍ଥା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।